ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆନ୍ସର୍ କି ରିଲିଜ୍ ହେବା ପରେ ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍, ନେକ୍ସଟ ପ୍ରୋସେସ୍ କ'ଣ? ଆସନ୍ତୁ ସହଜରେ ବୁଝିବା ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରୁଛନ୍ତି ବୋଲି ଜାଣିପାରୁନାହାନ୍ତି। ଭିଡ଼ିଓଟିରେ ମୁଁ ଡିଟେଲ୍ସ କହିଥିଲେ ବି ଆପଣମାନେ ପୁଣି କମେଣ୍ଟରେ ପଚାରୁଛନ୍ତି। ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣ ସବୁ ବୁଝିପାରିବେ। ଆନ୍ସର୍ କି ରିଲିଜ୍ ହେଲା ପରେ ଆପଣମାନେ ଦେଖିଥିଲେ କିଛି ଆନ୍ସର୍ ଭୁଲ ଥିବ କିମ୍ବା କିଛି କୋଶ୍ଚିନ୍ ବି ଭୁଲ ଥିବ। କିଛି ପିଲା ମଧ୍ୟ ପ୍ରୁଫ୍ ଦେଇକି ସେସବୁକୁ ଅବଜେକ୍ସନ୍ କରୁଥିବେ। ତ ଏହାପରେ କ'ଣ ହେବ ନା, ଯେଉଁ ସବଜେକ୍ଟ ଏକ୍ସପର୍ଟ ମାନେ ଥିବେ, ସେମାନେ ଦେଖିବେ, ରିଭ୍ୟୁ କରିବେ କି କୋଶ୍ଚିନ୍ ସେମାନେ ଯେଉଁ ଆନ୍ସର୍ ଦେଇଥିଲେ ଆନ୍ସର୍ କିରେ, ସେଇଟା ଭୁଲ ଅଛି କି। ଯଦି ସେଇ କୋଶ୍ଚିନ୍ର ଆନ୍ସର୍ ସେମାନେ ଭୁଲ ଦେଇଥିବେ, ତାହେଲେ ତାକୁ କରେକ୍ସନ୍ କରିବେ। ଯଦି କୋଶ୍ଚିନ୍ ଭୁଲ ଥିବ କିଛି, ତାହେଲେ ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବ ସେଥିରେ। ତାପରେ ଏସ୍ଏସ୍ବି ଉପରେ ଡିପେଣ୍ଡ କରେ, ସେ ଫାଇନାଲ୍ ଆନ୍ସର୍ କି ପବ୍ଲିଶ କରିବ କି ଡାଇରେକ୍ଟ ସ୍କୋର୍ କାର୍ଡ଼ ପବ୍ଲିଶ କରିବ, ସେଇଟା ତା ଉପରେ ଡିପେଣ୍ଡ କରେ। କିନ୍ତୁ ଫାଇନାଲ୍ ଆନ୍ସର୍ କି ଆସିବାଟା ଠିକ୍, ସେଇଟା ଏସ୍ଏସ୍ବି ଉପରେ ଭରସା ନାହିଁ କି ସେ ଫାଇନାଲ୍ ଆନ୍ସର୍ କି ଦେବ କି ଡାଇରେକ୍ଟ ସ୍କୋର୍ କାର୍ଡ଼ ଦେବ। ସ୍କୋର୍ କାର୍ଡ଼ ଆସିଲା ପରେ ଆପଣ ଆପଣମାନଙ୍କର ସ୍କୋର୍ ଜାଣିପାରିବେ। କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ସ୍କୋର୍ କେତେ ଅଛି, ସେଇଟା ଜାଣିପାରିବେ। ତାପରେ ର୍ୟାଙ୍କ ଲିଷ୍ଟ ପବ୍ଲିଶ ହେବ। ସେଥିରୁ ଆପଣମାନେ ଜାଣିପାରିବେ କି ଅଲ୍ ଓଡ଼ିଶାରେ ଆପଣ କେତେ ର୍ୟାଙ୍କରେ ଅଛନ୍ତି। ସ୍କୋର୍ କାର୍ଡ଼କୁ ଦେଖିକିରି ଆପଣ ଡିସାଇଡ଼୍ କରିପାରିବେନି କି ଆପଣଙ୍କର ହେବ କି ନାହିଁ। କାହିଁକି ନା ଆପଣଙ୍କର ଯଦି 57 କି 58 ଅଛି, ସେମିତି ବହୁତ ପିଲାଙ୍କର 57, 58 ଥିବ। ତାପରେ ଆଉ ଗୋଟେ କଥା କି 57ରୁ 58 ଭିତରେ ବି ବହୁତ ପିଲା ରହିଥିବେ। କେଉଁମାନଙ୍କର 57.25 ଥିବ, 57.50 ଥିବ, 57.75 ଥିବ, ଏମିତି ବହୁତ ପିଲା ଥିବେ। ଗୋଟେ ସ୍କୋରରେ ବହୁତ ସାରା ପିଲା ବି ଥିବେ। ଆପଣମାନଙ୍କର ସିଲେକ୍ସନ୍ଟା ଡିପେଣ୍ଡ କରେ ର୍ୟାଙ୍କ ଉପରେ। ର୍ୟାଙ୍କ ଏଠି ବହୁତ ଇମ୍ପୋର୍ଟାଣ୍ଟ। ତାପରେ କ'ଣ ହେବ ନା, ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ ପାଇଁକା ଆସିବ। ତ ଆପଣମାନେ ଅଫିସିଆଲ୍ ୱେବସାଇଟ୍ରେ ଯାଇକରି ଗ୍ରାଜୁଏସନ୍ ମାର୍କ ଯେଉଁମାନେ ଅପଡ଼େଟ୍ କରିନଥିବେ, ସେମାନେ ସେଇଠି ଅପଡ଼େଟ୍ କରିପାରିବେ। ଏହାପରେ ଆପଣମାନଙ୍କର ଚଏସ୍ ଲକିଂ ପାଇଁକା ଆସିବ। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ବା ଆପଣଙ୍କର ସ୍କୋର୍ ଦେଖିକିରି କଲେଜ ସିଲେକ୍ସନ୍ କରିବେ। ପ୍ରିଭିୟସ୍ ଇୟର୍ ମ୍ୟାଣ୍ଡେଟୋରି ଥିଲା କି ଯେତେ ବି ଓଡ଼ିଶାରେ ବି ଏଡ଼୍ କଲେଜ ଅଛି, ସେଲ୍ଫ ଫାଇନାନ୍ସ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ସବୁ ଦେବା ପାଇଁ ମ୍ୟାଣ୍ଡେଟୋରି ଥିଲା। ଏ ବର୍ଷ କ'ଣ ହେବ, ସେଇଟା ତ ମୁଁ କହିପାରିବିନି। ପ୍ରିଭିୟସ୍ ଇୟର୍ ଏକ୍ସପିରିଏନ୍ସକୁ ନେଇକି ମୁଁ ଆପଣମାନଙ୍କ ସହିତ ଏ ଭିଡ଼ିଓ ସେୟାର କରୁଛି। ଆପଣମାନେ ଆପଣମାନଙ୍କର ପସନ୍ଦର କଲେଜ ଆଉ ସ୍କୋର୍ ଅନୁସାରେ ସିରିଏଲି କଲେଜ ଗୁଡ଼ାକ ଲିଷ୍ଟ କରିକି ରଖିଥିବେ, ସେତେବେଳେ ଚଏସ୍ ଲକିଂରେ ଦେଇଦେବେ। ଚଏସ୍ ଲକିଂ କରିବାର କିଛି ଦିନ ପରେ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ ଆସିବ ହାରି। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରି ରଖିଦେବେ। ଇଣ୍ଟିମେସନ୍ ଲେଟର୍ରେ ଡିଟେଲ୍ସ ଦେଇଥିବ, ଆପଣଙ୍କର ଆଡ଼ମିସନ୍ କେଉଁ ଡେଟ୍ରେ ହେବ ବା କାଉନସିଲିଂ କେଉଁ ଡେଟ୍ରେ ହେବ, ସେସବୁ ମେନସନ୍ ଥିବ। ପ୍ରିଭିୟସ୍ ଇୟର୍ ଆମେମାନେ ଆଡ଼ମିସନ୍ ଫିଟା ଅନଲାଇନ୍ ପେମେଣ୍ଟ କରିଦେଇଥିଲୁ ଆଡ଼ମିସନ୍ ପୂର୍ବରୁ। ଏ ବର୍ଷ କ'ଣ ଥିବ, ମୁଁ କହିପାରିବିନି। ତ ପରେ ସେଇଟା ଅଫିସିଆଲ୍ ୱେବସାଇଟ୍ରୁ ହିଁ ଆପଣମାନେ ଜାଣିପାରିବେ। ଏବେ ଆମେ ଜାଣିବା ଆଡ଼ମିସନ୍ ପାଇଁ ଆମର କ'ଣ ସବୁ ଡକୁମେଣ୍ଟ ଦରକାର। ଆମର ଆଡ଼ମିସନ୍ ପାଇଁ ଯାହା ବି ଡକୁମେଣ୍ଟ ନେବେ, ଅରିଜିନାଲ୍ ତା ସହିତ ଜେରକ୍ସ ବି ନେଇଥିବେ। 10th, +2 ଆଉ ଗ୍ରାଜୁଏସନ୍ର ମାର୍କସିଟ୍, ତା ସହିତ ସାର୍ଟିଫିକେଟ୍ ନେଇଥିବେ। ଆପଣ ଲାଷ୍ଟ ଟାଇମ୍ ଯଦି +3 କରିଛନ୍ତି, ତ ତା'ର ଗ୍ରାଜୁଏସନ୍ର ସିଏଲ୍ସି ନେଇଥିବେ। ଯେଉଁମାନେ ପିଜି କରିଥିବେ, ସେମାନେ ପିଜିର ସିଏଲ୍ସି ନେଇଥିବେ। ତା ସହିତ ଆପଣମାନଙ୍କର କାଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ନେଇଥିବେ। ଯେଉଁମାନେ କାଷ୍ଟ ରେସିଡେନ୍ସ ଆପ୍ଲାଏ କରିନାହାନ୍ତି, ଭଲ ସ୍କୋର୍ ଅଛି, ସେମାନେ ଏବେଠୁ ଆପ୍ଲାଏ କରିଦିଅନ୍ତୁ। ବହୁତ ଟାଇମ୍ ଅଛି, ତ ଏବେ ଆପ୍ଲାଏ କରିଦିଅନ୍ତୁ। ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର ପାଞ୍ଚ ଛଅଟା ନେଇଥିବେ। ଯେତେବେଳେ ଆପଣ ବି ଏଡ଼୍ ଆପ୍ଲାଏ କରିଥିଲେ, ସେତେବେଳେ କମନ୍ ଆପ୍ଲିକେସନ୍ ଫର୍ମ ପାଇଥିବେ। ସେଇଟାକୁ ଡାଉନଲୋଡ଼୍ କରିଥିବେ, ତ ତା'ର ପ୍ରିଣ୍ଟ ଆଉଟ୍ ବାହାର କରିଦେଇଥିବେ, ସେଇଟା ନେଇଥିବେ। ତା ସହିତ ଇଣ୍ଟିମେସନ୍ ଲେଟର୍ ଆସିବ, ସେଇଟାକୁ ପ୍ରିଣ୍ଟ ବାହାର କରିଦେଇଥିବେ। ଆପଣଙ୍କର ସ୍କୋର୍ କାର୍ଡ଼, ତା ସହିତ ଯଦି ଆପଣଙ୍କର ଅନଲାଇନ୍ ପେମେଣ୍ଟ ହେବ ଆଡ଼ମିସନ୍ ପାଇଁ, ତ ସେଇ ପେମେଣ୍ଟ ସ୍ଲିପ୍ଟା ନେଇଥିବେ। ତା ସହିତ ଆପଣଙ୍କର ଆଇଡ଼ି ପ୍ରୁଫ୍ ପାଇଁକା ଆଧାର କାର୍ଡ଼ ଅରିଜିନାଲ୍ ଆଉ ଜେରକ୍ସ ବି ନେଇଥିବେ। ଯଦି ଆପଣମାନେ କିଛି ବି ଡକୁମେଣ୍ଟ ଏଥିରୁ ଦେଇପାରିବେନି, କିଛି ଡକୁମେଣ୍ଟ ମିସ୍ ଥିବ, ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଅଣ୍ଡରଟେକିଂ ଦେଇଦେବେ। ଯାହା ବି ଆପଣଙ୍କୁ ଟାଇମ୍ ଦେଇଥିବେ, 5 ଦିନ କି 10 ଦିନ, ଯାହା ଟାଇମ୍ ଦେଇଥିବେ, ତାପରେ ନେଇକରି ସବମିଟ୍ କରିବେ। ପ୍ରିଭିୟସ୍ ଇୟର୍କୁ ବେସ୍ କରିକି ମୁଁ ଏଇ ଭିଡ଼ିଓଟି ବନେଇଛି ଆପଣମାନଙ୍କ ପାଇଁ। ଯାହା ବି ଡକୁମେଣ୍ଟ ଦରକାର, ତ ଯାହା ବି ପ୍ରୋସେସ୍ ରହିବ, ସେଇ ବିଷୟରେ କହିଛି। ହୁଏତ କିଛି ଚେଞ୍ଜେସ୍ ଆସିପାରେ, ସେଇଟା ମୁଁ କହିପାରିବି ନାହିଁ। ତ ଆପଣମାନେ ଏଇସବୁ ଭିଡ଼ିଓ ଅନୁସାରେ, ଯାହା ବି ମୁଁ ଭିଡ଼ିଓରେ କହିଛି, ସେଇ ଅନୁସାରେ ରେଡ଼ି ରୁହନ୍ତୁ। ଯଦି ଆପଣମାନଙ୍କୁ ଆଉ କିଛି ଇନଫର୍ମେସନ୍ ଦରକାର, ତାହେଲେ ଆପଣମାନେ କମେଣ୍ଟରେ ପଚାରିପାରିବେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର।